ନମସ୍କାର, ଜୟ ଜଗନ୍ନାଥ। ଆମେ ପୁଅର ମୋର ବାହାରିଲୁ ବାଲିଯାତ୍ରା ଦେଖିବା ପାଇଁ। ଯେତେବେଳେ ପୁଅ ପ୍ରତ୍ୟେକ ବର୍ଷ ମୋର ବାଲିଯାତ୍ରା ଦେଖେ, କିନ୍ତୁ ଏଇ ବର୍ଷ ବି ସେ ଜିଦି କରିଥିଲା, "ବାବା, ମୋତେ ବାଲିଯାତ୍ରା ଦେଖିବାର ଅଛି।" ମୁଁ ତାକୁ ଗାଁରୁ ନେଇକି ଆସିଥିଲି ଆଉ ବାଲିଯାତ୍ରାକୁ ଆମେ ବାହାରି ପଡ଼ିଥିଲୁ, ଭୁଁ କରିକି ବାହାରି ପଡ଼ିଥିଲୁ। ଯେତେବେଳେ ବାଲିଯାତ୍ରାରେ ପହଞ୍ଚିଥିଲୁ, ସେତେବେଳେ ସେ ମୋତେ କହିଥିଲା, "ବାବା, ମୋତେ ଖାଇବାର ଅଛି ବମ୍ବେ ଲଡ଼ୁ।" ତାପରେ ବମ୍ବେ ଲଡ଼ୁ ଦେଖିଲୁ। ବମ୍ବେ ଲଡ଼ୁ ତ ଦୁଇଟି ଆଣିଲୁ, ମୋ ପୁଅର ମୋର ମିଶିକି ଖାଇଦେଲୁ। ତାପରେ ଖାଇଦେଲା ପରେ ପୁଣି ମୋତେ ସେ କହିଲା, "ବାବା, ଆମେ ଗନ୍ ସୁଟ୍ କରିବାର ଅଛି।" ଗନ୍ ସୁଟ୍ରେ ମୋତେ କହିଲା, "ଫାର୍ଷ୍ଟ ବାବା, ତମେ ମାର।" ମୋତେ କହିଥିଲା ଯେ ସେ ଡ୍ରିମ୍ କରିଥିଲା ୟେଲୋ କଲର୍ ମାରିବା ପାଇଁ, କିନ୍ତୁ ମୁଁ ୟେଲୋ କଲର୍ର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲି। ତାପରେ ମୁଁ ପୁଅକୁ କହିଥିଲି, "ପୁଅ, ତମେ ମାର।" ତମେ ମାରିଲା ପରେ ପୁଅକୁ କହିଥିଲି ଯେ ଅରେଞ୍ଜ କଲର୍ ମାରିବା ପାଇଁ, ସେ କିନ୍ତୁ ବ୍ଲୁ କଲର୍ ସଟ୍ କରିଦେଇଥିଲା। ତାପରେ ମୋତେ କହିଲା, "ବାବା, ମୋତେ ଚକ୍ରି ଖେଳିବାର ଅଛି।" ତାପରେ 10 ଟଙ୍କା ଦେଇକି ଆମେ ପାଞ୍ଚଟା ଚକ୍ରି ଆଣିଥିଲୁ। ପାଞ୍ଚଟା ଚକ୍ରିରେ ଆମେ ସେ ସବୁ କୁ ପକେଇଥିଲା, କିନ୍ତୁ କୌଣସି ସକ୍ସେସ୍ ହେଇନଥିଲା। ତାପରେ ଚାଲିଲୁ ସବୁଠାରୁ କଟକରେ ଏବେ ପ୍ରସିଦ୍ଧ ଥିବା ଆଉ କଟକର ଗୋଟେ ଫେମସ୍ ଥିବା ଜଲପରି ଦେଖିବା ପାଇଁ। ଜଲପରିରେ ଦେଖିଲୁ, 100 ଟଙ୍କା ଦେଲୁ, ଆମେ ଦୁଇଟି ଟିକେଟ୍ ଆଣିଥିଲୁ ଆଉ ଜଲପରି ଭିତରକୁ ଯାଇଥିଲୁ। ଜଲପରିରେ ବହୁତ ସାରା ମଜାମସ୍ତି କଲୁ, ବହୁତ ସାରା ଏନ୍ଜୟ କଲୁ। ତାପରେ ଆମେ ବାହାରି ପଡ଼ିଲୁ। ଜଲପରି ଭିତରେ ଏତେ ସାରା ଗରମ ହେଉଥିଲା ଯେ ବହୁତ ସାରା କ୍ରାଉଡ଼ ଥିଲା। ତାପରେ ଆମେ ଆଉଟ୍ ସାଇଡ଼୍ ଟିକେ ବାହାରି ପଡ଼ିଥିଲୁ ଆଉ ଆଉଟ୍ ସାଇଡ଼୍ରେ ପୁଅ କହିଥିଲା ଯେ, "ବାବା, ମୋତେ କାର୍ ରେସିଂ କରିବାର ଅଛି।" ତାପରେ କାର୍ ରେସିଂ ପାଖରେ ମୁଁ ପହଞ୍ଚିଥିଲି। ପୁଅକୁ କହିଥିଲି, "ବାବା, ମିନି ଥର୍ ଗୋଟେ ଅଛି।" ସେ ମିନି ଥର୍ରେ ବସି ପଡ଼ିଥିଲା। ମିନି ଥର୍ରେ ବସିଲା ପରେ ତାର ସେ ମଜାମସ୍ତି ନେଉଥିଲା, ଏନ୍ଜୟ ନେଉଥିଲା। ଆଉ ତା ଭିତରେ ବାଲିଯାତ୍ରା ପୁରା ଗ୍ରାଉଣ୍ଡଟାକୁ ଯେଉଁ ଏରିଆ କଭର୍ ଥିଲା, ସେ ଏରିଆ ଭିତରେ ସେ ବୁଲି ଚାଲିଥିଲା, ଏନ୍ଜୟ କରୁଥିଲା। ଆମ ବ୍ଲଗ୍ କେମିତି ଲାଗୁଛି, ଆପଣଙ୍କ ମତାମତ। ଆମେ ରହିଲୁ, ନମସ୍କାର।